ନମସ୍କାର ଆଜ୍ଞା, ମୁଁ ସୁବୀର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଶା ଚାଷୀକୁ। ବନ୍ଧୁଗଣ, ସାଧାରଣତଃ ଶୀତ ଦିନେ ଧଣିଆ ସହଜରେ ହୋଇଯାଏ, କିନ୍ତୁ ଖରା ଦିନେ ଏହା ଚାଷ କରିବା ଟିକେ କଷ୍ଟକର। ହେଲେ ଯଦି ଆପଣ ସଠିକ୍ ପଦ୍ଧତି ଆପଣେଇବେ, ତେବେ ଏହି ଖରା ଦିନେ ହିଁ ଆପଣ ଧନିଆ ଚାଷ କରି ବହୁତ ଭଲ ଲାଭ ପାଇପାରିବେ। ଆଜିର ଭିଡ଼ିଓରେ ଆମେ ମାଟି ପ୍ରସ୍ତୁତି ଠାରୁ ଆରମ୍ଭ କରି ବିକ୍ରି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଖରାଦିନେ ଧନିଆ ଚାଷ ପାଇଁ ସବୁଠୁ ଜରୁରୀ ହେଉଛି ଜାଗା ଚୟନ। ସବୁବେଳେ ଅଳ୍ପ ଛାଇ ଥିବା ଜାଗା, ଯେମିତିକି ଆମ୍ବ କିମ୍ବା ଅମୃତଭଣ୍ଡା ବଗିଚା ମଝିରେ ଚାଷ କଲେ ଖରାର ପ୍ରଭାବ କମ୍ ପଡ଼ିବ। ଯଦି ଖୋଲା ପଡ଼ିଆରେ କରୁଛନ୍ତି, ତେବେ ଗ୍ରୀନ୍ ନେଟ୍ ବ୍ୟବହାର କରିବା ସବୁଠୁ ଭଲ। ମାଟି ବିଷୟରେ କହିବାକୁ ଗଲେ, ନିଗିଡ଼ା ଦୋରସା ମାଟି ଧନିଆ ପାଇଁ ଉତ୍କୃଷ୍ଟ। ଚଷିବା ସମୟରେ ପ୍ରଚୁର ପରିମାଣରେ ସଢ଼ା ଗୋବର ଖତ କିମ୍ବା ଜିଆ ଖତ ମିଶାଇ ମାଟିକୁ ଭଲ ଭାବେ ଗୁଣ୍ଡ କରି ସମତଳ କରନ୍ତୁ। ଏହି ଖରାଦିନ ପାଇଁ ଆପଣ ନାମଧାରୀ ସୁରୁଚି କିମ୍ବା ଆର୍ କେ ସୁପର ସୁଗନ୍ଧ ପରି ହାଇବ୍ରିଡ୍ ବିହନ ବାଛନ୍ତୁ। ଧନିଆ ବିହନ ଗୋଳ ଗୋଳ ଥାଏ। ସେଥିରୁ ଗଜା ଶୀଘ୍ର ବାହାରିବା ପାଇଁ ବିହନକୁ କୌଣସି ଶକ୍ତ ଜାଗାରେ ରଖି ହାଲୁକା ଭାବେ ରଗଡ଼ି ଦିଅନ୍ତୁ। ବିହନକୁ ଭିଜାଇବା: ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି, ତେବେ ବୁଣିବା ପୂର୍ବରୁ ବିହନକୁ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜାଇ ରଖନ୍ତୁ। ଏହାପରେ ତାକୁ ପାଣିରୁ ବାହାର କରି କିଛି ସମୟ ଛାଇରେ ଶୁଖାଇ ଦିଅନ୍ତୁ। ଏମିତି କଲେ ଗଜା ଖୁବ୍ ଶୀଘ୍ର, ପ୍ରାୟ 7ରୁ 10 ଦିନରେ ବାହାରିଥାଏ। 3, କୋଦାଳରେ ଛୋଟ ଛୋଟ ଧାଡ଼ି କରନ୍ତୁ। ଏହି ଧାଡ଼ିରେ ବିହନ ବୁଣି ହାଲୁକା ମାଟି ଘୋଡ଼ାଇ ଦିଅନ୍ତୁ। ଗଛକୁ ରୋଗରୁ ରକ୍ଷା କରିବା ପାଇଁ ସଠିକ୍ ଔଷଧ ବ୍ୟବହାର କରିବା ଜରୁରୀ। ଯଦି ଗଛ ମୂଳ ଶୁଖିଯାଏ, ତେବେ ସ୍ୟାଫ୍ ପାଉଡରକୁ ପ୍ରତି ଲିଟର ପାଣିରେ 2 ଗ୍ରାମ ମିଶାଇ ସ୍ପ୍ରେ କରନ୍ତୁ। ଗଛ ଟିକେ ବଡ଼ ହେଲେ ପତ୍ରକୁ ସବୁଜ ରଖିବା ପାଇଁ ଏନ୍ ପି କେ 19 19 19 ସାରକୁ ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଖରାଦିନେ ସବୁବେଳେ ସନ୍ଧ୍ୟା ସମୟରେ ହିଁ ଔଷଧ ସ୍ପ୍ରେ କରିବା। ଧନିଆ ବୁଣିବାର ପ୍ରାୟ 40ରୁ 45 ଦିନରେ ଏହା ଅମଳ ପାଇଁ ପ୍ରସ୍ତୁତ ହୋଇଯାଏ। ଖରାଦିନେ ବଜାରରେ ଏହାର ଦାମ ବହୁତ ଅଧିକ ଥାଏ, ତେଣୁ ଆପଣ ଏଥିରୁ ଭଲ ରୋଜଗାର କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଚାଷ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଓଡ଼ିଶା ଚାଷୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।